ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଛି। ବନ୍ଧୁଗଣ, ଆଜିର ଏହି ବିଦ୍ୟାଳୟଟି ଏକ କ୍ଷୁଦ୍ର ଚାରା ରୂପେ ଆତ୍ମପ୍ରକାଶ କରିଥିଲା 1960 ମସିହାରେ। ସେତେବେଳେ ଅନୁସୂଚିତ ଜାତି ଜନଜାତି ସେବାପରାୟଣ ଲୋକ ସେବକ ସ୍ୱର୍ଗତ ବାବା ଆନନ୍ଦ ସ୍ୱରୂପଙ୍କ ପ୍ରତିଷ୍ଠିତ ଯୋଗନଦୀ ତପୋବନ ଆଶ୍ରମଟି 1964 ମସିହାରେ ଓଡ଼ିଶା ସରକାରଙ୍କ ତତ୍କାଳୀନ ଆଦିବାସୀ ଗ୍ରାମ ମଙ୍ଗଳ ବିଭାଗ ଦ୍ୱାରା ତପୋବନ ଆଶ୍ରମ ବିଦ୍ୟାଳୟରେ ରୂପାନ୍ତରିତ ହେବା ପରେ 1966 ମସିହାରେ ଉଚ୍ଚ ବିଦ୍ୟାଳୟର ମାନ୍ୟତା ଲାଭ କରିଥିଲା। ରାଜ୍ୟ ରାଜଧାନୀରେ ଅବସ୍ଥିତ ଏହି ବିଦ୍ୟାଳୟଟି ଆଜି ଅନୁସୂଚିତ ଜନଜାତି ଓ ଜାତିଙ୍କ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ବିଦ୍ୟାଳୟଟି ରାଜ୍ୟ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏକ ଆବାସିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିବାର ବ୍ୟବସ୍ଥା ଅଛି। ଛାତ୍ରଛାତ୍ରୀମାନେ ବିଶେଷତଃ ଓଡ଼ିଶା ରାଜ୍ୟର ଆଦିବାସୀ ବହୁଳ ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ପ୍ରଭୃତି ଜିଲ୍ଲାର କୋଣ ଅନୁକୋଣରୁ ଆସି ଏଠାରେ ଅଧ୍ୟୟନ କରୁଛନ୍ତି। ଏଠାରେ ଅନ୍ତେବାସୀମାନଙ୍କ ଜୀବନଚର୍ଯ୍ୟା ସ୍ୱତନ୍ତ୍ର ଅଟେ। ଛାତ୍ରାବାସ ଓ ଛାତ୍ରୀ ନିବାସରେ ପ୍ରତ୍ୟହ ପ୍ରାତଃ ଓ ସନ୍ଧ୍ୟା ପ୍ରାର୍ଥନା କରାଯାଏ। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରାବାସ ଓ ଛାତ୍ରୀ ନିବାସ ପରିଚାଳିତ ହୁଏ। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଜଣେ ମାଟ୍ରନ କାର୍ଯ୍ୟ କରୁଛନ୍ତି। ଛାତ୍ରାବାସ ଓ ଛାତ୍ର ନିବାସରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ଖୋର୍ଦ୍ଧାଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଏକ ସ୍ୱତନ୍ତ୍ର ଖାଦ୍ୟ ତାଲିକା ଅନୁସାରେ ପ୍ରତ୍ୟହ ଖାଦ୍ୟ ପ୍ରସ୍ତୁତ କରାଯାଇ ପରିବେଷଣ କରାଯାଉଛି। ବିଦ୍ୟାଳୟରେ ଏକ କୃଷି ବିଭାଗ କାର୍ଯ୍ୟ କରୁଛି। ବିଦ୍ୟାଳୟରେ ଥିବା କୃଷି ଶିକ୍ଷକ କୃଷି କାର୍ଯ୍ୟ ତଦାରଖ କରିବା ସଙ୍ଗେ ସଙ୍ଗେ ଦୈନିକ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ, ପ୍ରଦୂଷଣ ମୁକ୍ତ ଓ ସବୁଜ ସୁନ୍ଦର କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କ୍ରୀଡ଼ା ଶିକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ ହୋଇଥିଲେ ମଧ୍ୟ ବିଦ୍ୟାଳୟରେ ଦୀର୍ଘ ଦିନ ଧରି କ୍ରୀଡ଼ା ଶିକ୍ଷକଙ୍କ ଅଭାବ ପୂରଣ ହୋଇପାରି ନାହିଁ। ଏସବୁ ସତ୍ତ୍ୱେ ବିଭିନ୍ନ ସମୟରେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଓ ମହାନଗର ନିଗମ ସ୍ତରରେ ଛାତ୍ରମାନେ ଅଂଶଗ୍ରହଣ କରି ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ପୁରସ୍କୃତ ହୋଇ ବିଦ୍ୟାଳୟର ସୁନାମ ବଢ଼ାଉଛନ୍ତି। ବିଦ୍ୟାଳୟରେ ଏକ ଆଇସିଟି ଲ୍ୟାବ୍, ବିଜ୍ଞାନଗାର, ଇ ପାଠାଗାର ସହିତ ପାଠାଗାର ରହିଛି। କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ଜୀବନ କାହାଣୀ ଆଦି ଅନେକ ଉପାଦେୟ ପୁସ୍ତକ ରହିଛି। ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ତଥା ନୈତିକ ପରିପ୍ରକାଶ, ଜ୍ଞାନର ବିକାଶ ନିମନ୍ତେ ଏହିସବୁ ପୁସ୍ତକ ଅଧ୍ୟୟନ କରିବାକୁ ସେମାନଙ୍କ ମନରେ ନିରନ୍ତର ଆଗ୍ରହ ସୃଷ୍ଟି କରାଯାଉଛି। ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀଗୃହ ଗୁଡ଼ିକ ସ୍ମାର୍ଟ ଫଳକ ଲାଗିଛି, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷାଦାନ ସହଜ, ସରଳ ଏବଂ ବୋଧଗମ୍ୟ ହୋଇପାରୁଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଓ ଆଦର୍ଶ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଏଠାରେ ବାଳକ ବାଳିକାମାନଙ୍କ ନିମନ୍ତେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କାର୍ଯ୍ୟ କରୁଛି। ଏହି ବାହିନୀ ଦାୟିତ୍ୱ 2 ଜଣ ଶିକ୍ଷକ ନିର୍ବାହ କରୁଛନ୍ତି। ଉଭୟ ବାଳକ ବାଳିକା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ମିଳିତ ତାଲିମ କ୍ୟାମ୍ପରେ ଯୋଗ ଦେଇ ଅନେକ ବାର ପ୍ରଶଂସିତ ଲାଭ କରିଛନ୍ତି। ଏହି ଅନୁଷ୍ଠାନଟି ଛାତ୍ରଛାତ୍ରୀଙ୍କ ବାହ୍ୟ ଜ୍ଞାନର ଅଭିବୃଦ୍ଧି ନିମିତ୍ତ ଅକ୍ଲାନ୍ତ ଉଦ୍ୟମ କରି ଆସୁଛି। ତର୍କ, ବକ୍ତୃତା, ରଚନା, ଲିଖନ ପରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କେନ୍ଦ୍ର ଉକ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଶ୍ରେଣୀଗୃହ ଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର ହୋଇଥିବାରୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଲା। ଏଣୁ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ମୁଁ ଶ୍ରୀଯୁକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଅଛି। ସମ୍ମିଳନୀ କକ୍ଷ ଏହି ବିଦ୍ୟାଳୟର ଅବସ୍ଥିତ ରାଜ୍ୟ ରାଜଧାନୀରେ ହୋଇଥିବାରୁ ଏଠାରେ ଅନେକ ସମୟରେ ବିଭାଗ ତରଫରୁ ବା ଅନ୍ୟାନ୍ୟ ବିଭାଗ ତରଫରୁ ସଭା ସମିତି, ବିଭିନ୍ନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥାଏ। କିନ୍ତୁ ଉପଯୁକ୍ତ କକ୍ଷର ଅଭାବ ଯୋଗୁଁ ଏଥିରେ ଅସୁବିଧା ହୋଇଥାଏ। ଏଥିପ୍ରତି ଦୃଷ୍ଟି ଦେବାକୁ ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନୁରୋଧ କରୁଛି। ଶେଷରେ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କୁ। ସମସ୍ତଙ୍କ ମଙ୍ଗଳ କାମନା କରି ବିବରଣୀ ପାଠ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ସାର୍। ଆମ ବିଦ୍ୟାଳୟ